ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଉଛି ଆମର ଗାଁକୁ ଆସିବାର ସେକେଣ୍ଡ ଡେ। ତ ସେକେଣ୍ଡ ଡେ ଦିନ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଥିଲି। ଉଠିକି ଗାଧା ଗାଧି ସାରି ଦେଇଥିଲି। ତ ସାରି ଦେଇକି ଏଇଠି ଘର ଦ୍ୱାର ଟିକେ ଓଳାଓଳି କରିଦେଉଛି। ଓଳେଇ ସାରିଲା ପରେ ଆମର ମାନେ ସମସ୍ତଙ୍କୁ ଚାହା କରିକି ବି ଦେବାର ଅଛି ଚାହା ପିଇବା ପାଇଁ, କାହିଁକିନା ଏଇଠି ସମସ୍ତଙ୍କର ଅଭ୍ୟାସ ଅଛି ଚାହା ପିଇବା। ତ ମୁଁ ଗାଁକୁ ଗଲା ମାନେ ମୁଁ ଟିକେ ଚାହା ପିଇଦିଏ, କାହିଁକିନା ଏଇଠି ସମସ୍ତେ ଚାହା ଯେହେତୁ ପିଅନ୍ତି, ମୁଁ ଟିକେ ବି ସେମାନଙ୍କ ସହିତ ମିଶିକି ଚାହା ପିଇଦିଏ। କିନ୍ତୁ ମୋର ଜମା ବି ଅଭ୍ୟାସ ନାହିଁ, କାହିଁକିନା ମୁଁ ଭୁବନେଶ୍ୱର ବି ଚାହା କରେନି କି ପିଏନି, ଆଉ ଆମ ଘରେ ବି କେହି ଚାହା ପିଅନ୍ତିନି କି ମୋର ବି ଅଭ୍ୟାସ ନାହିଁ। ତ ଏଇଠିକି ଆସିଲେ କେତେ କେମିତି ଟିକେ ପିଇଦିଏ। ତ ଗାଁକୁ ଆସିଛି ମାନେ ଲାଭ ଉଠେଇବାର ଅଛି, କାହିଁକିନା ଟାଉନରେ ସିନା ଆମେ ଚୁଲିରେ ରୋଷେଇ କରିପାରିବୁନି, କିନ୍ତୁ ଗାଁରେ ତ କାଠର ଅଭାବ ନାହିଁ। ତ ଚୁଲିରେ ତ ନିଶ୍ଚୟ ରୋଷେଇ କରିହେବ। ଆଉ ଚୁଲିରେ ଜାଣିଥିବେ କ'ଣ ମାନେ ବାଇଗଣ ପୋଡ଼ା ଆଉ ଆଳୁ ପୋଡ଼ା, ମାନେ ଯାହା ବି ସବୁ ପୋଡ଼ା ଜିନିଷ ଚୁଲିରେ ମୋତେ ବହୁତ ଭଲ ଲାଗେ। ସବୁଠୁ ତ ଆଳୁ ପୋଡ଼ା। ମୁଁ ଯେତେ ବି ଗାଁକୁ ଗଲେ ଆଳୁ ପୋଡ଼ିବାଟା ଗ୍ୟାରେଣ୍ଟି, ମୁଁ ନିଶ୍ଚୟ ଚୁଲିରେ ଆଳୁ ପୋଡ଼ିକି ନିଶ୍ଚୟ ଖାଏ। କାହିଁକିନା ଚୁଲି ରୋଷେଇ ଯେମିତି ଟେଷ୍ଟ, ଏବେ ମାନେ ଟାଉନରେ କ'ଣ ଗ୍ୟାସ୍ ଫ୍ୟାସ୍ ହେଇଗଲାଣି, ଏବେ ସବୁ ଗ୍ୟାସ୍ରେ ରୋଷେଇ କଲେଣି, କିନ୍ତୁ ଚୁଲିରେ ରୋଷେଇ କରିବା ଏତେ ଟେଷ୍ଟ ଆଉ ମାନେ ଲାଗେ ମାନେ ଏବେ ତ ଚୁଲିରେ ରୋଷେଇ କରିବା ସମସ୍ତେ ଭୁଲିଗଲେଣି। ଏବେ ତ ସମସ୍ତଙ୍କ ଘରେ ଘରେ ଗ୍ୟାସ୍ ହେଇଗଲାଣି। କିନ୍ତୁ ମୁଁ ସେଇ ଦିନ ସେଇ ସ୍ମୃତିଟା ଟିକେ ତାଜା କରିବା ପାଇଁ ଇଚ୍ଛା କଲି ଟିକେ ଚୁଲିରେ ରୋଷେଇ କରିବା ପାଇଁ। ତ ମୋ ଦିଅର ମଣିକୁ କହିଦେଲି ଟିକେ ଚୁଲି ଲଗାଇବା ପାଇଁ। ତ ଆମେ ଇଏ ସବୁଠୁ ମୋର ଗେହ୍ଲା ଦିଅର। ତ ଚାଲ